ପଞ୍ଚାୟତିରାଜ ଦିବସ ଉପଲକ୍ଷେ ନିର୍ବାଚନ ପଞ୍ଚାୟତରେ ପଲ୍ଲୀସଭା ଅନୁଷ୍ଠିତ ହୋଇଯାଇଛି। ଆଜି ଏପ୍ରିଲ 24 ଜାତୀୟ ପଞ୍ଚାୟତିରାଜ ଦିବସ ଉପଲକ୍ଷେ ଆଗଲପୁର ବ୍ଲକ ନିର୍ବାଚନ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ସରପଞ୍ଚ ପ୍ରମିଳା ଦୋରାଙ୍କ ଅଧ୍ୟକ୍ଷତାରେ ପଲ୍ଲୀସଭା ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ଉଚ୍ଚବାହାଲ ବଣ୍ଡାବାହାଲ ବାଘଝୁଲା ପ୍ରଭୃତି ଗ୍ରାମରୁ ଶତାଧିକ ଜନସାଧାରଣ ଏହି ପଲ୍ଲୀସଭାରେ ଅଂଶଗ୍ରହଣ କରିଥିଲେ। ଏହି ସଭାରେ ମୁଖ୍ୟତଃ MGNR EGS କାମ ଯଥା ଗାଈଗୁହାଳ ଜମିର ଉନ୍ନତି ଚହଲା ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ସରପଞ୍ଚ ପ୍ରମିଳା ଦୋରା ସମେତ ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁରେନ୍ଦ୍ର ପ୍ରଧାନ, ନିର୍ବାଚନ ସମିତି ସଭ୍ୟ ଅନିତି ଭୋଇ, ଫଟୋଗ୍ରାଫର ଅଶ୍ୱିନୀ ଭୋଇ, ପଞ୍ଚାୟତ କର୍ମଚାରୀ ମଧୁସୂଦନ ପ୍ରଧାନ, ଲଳିତ ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ଆଗଲପୁରରୁ ଦେବଶିଷ ପ୍ରଧାନଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ।